ମଣିଷ ଖାଆନ୍ତି ଏତେ ଲୁଣ ପକେଇକି। ବହୁତ ହଁ ମୁଁ କଣ ଏଇ ଉଦଣ୍ଡି ଶାଶୁ ଶେଷରେ ତା ଭୁଲ ବୁଝିପାରିବ? ଯଦି ଭିଡିଓଟି ଶେଷ ଯାଏ ଦେଖିବେ ଆପଣଙ୍କ ଆଖିରେ ବି ଲୁହ ରହିବ। କି ରୂପ ହେଇକି ଆସିଛୁ, ପାଗଳ ହେଇଯାଇଛୁ ନା କଣ? ହଁ ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପାଗଳ ତ କରିଦେଇଛ ତମେ ମତେ, ପାଗଳ କରିଦେଇଛ ତମେ ମତେ। ଆଲୋ ଝିଅ, ତୁ ଏମିତିଆ କଥା କାଇଁ କହୁଛୁ? ଝିଅ ଏଇ ଝିଅ ଡାକ ଟିକେ ଶୁଣିବା ପାଇଁ ମୋ କାନ ତରସି ଯାଇଛି। ଝିଅ ବୋଲି ଡାକିବା ତ ଦୂରର କଥା, ତମେ ମତେ କେବେ ଝିଅ ବୋଲି ଭାବିବି ନାଅ। ମାତ୍ର 8 ବର୍ଷର ହେଇଥିଲି ଯେତେବେଳେ ମୋ ମା ମତେ ଛାଡିକି ପଳେଇଲା। ମୋ ପାଖରେ ତ ସବୁ ଥିଲା, ଖାଲି ମୋ ମା ର ଭଲ ପାଇବା ନଥିଲା କି ମୋ ମା ର ସେ ଝିଅ ଡାକ ନଥିଲା। କିନ୍ତୁ ଯେତେବେଳେ ଏଠି ବାହା ହେଇକି ପ୍ରଥମ ଥର ଆସିଲି, ଆପଣଙ୍କୁ ଦେଖିଲି ଲାଗିଲା ମତେ ମୋ ମା ମିଳିଗଲା। ଆରେ ଝିଅ ବୋଲି ଭାବିବା ତ ଦୂରର କଥା, ଆପଣ ମତେ କେବେ ଝିଅ ବୋଲି ଡାକି ବି ନାହାନ୍ତି। ବୋଉ, ତୁ ଏମିତିଆ କଥା କାଇଁ କହୁଛୁ? ମତେ ଭାରି ଡର ଲାଗୁଛି। ଡର ଲାଗୁଛି ପୁଣି ଆପଣଙ୍କୁ? ଏଇ ଡର ସହିତ ତ ମୁଁ ସବୁବେଳେ ବଞ୍ଚିଛି। ଚାହାରେ ଚିନି ଅଧିକ ହେଇଗଲା କି, ତରକାରୀ ଲୁଣିଆ ହେଇଗଲା କି, ଏ ଜାଗାଟା ଅପରିଷ୍କାର ଅଛି ବୋଉ ରାଗିବେ କି, ଲୁଗାଟା ଖରାପ ହେଇଗଲା ବୋଉ ରାଗିବେ କି, ଡରି ଡରି ସକାଳ ରାତି ଯାଏ ମୁଁ ବଞ୍ଚିଛି। ଓହୋ ସରି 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 ସରି, ମୁଣ୍ଡରେ ଓଢଣା ଦେବାକୁ ଭୁଲି ଯାଇଛି। ମୋ ପୁଅକୁ କହିକି କଣ ତୋ ମୁଣ୍ଡରେ ଏଟା କଞ୍ଚା ମାରେଇନି? ମୁଣ୍ଡରେ କାଇଁ ଲୁଗା ଦେଇନୁ? ହଁ କଣ କହିଥିଲେ ଆପଣ? ଓଢଣା ନଦେଲେ ମୋ ମୁଣ୍ଡରେ କଣ୍ଟା ବାଡେଇ ଦବ। କଣ୍ଟା ବାଡେଇବେ? ହଉ ଠିକ ଅଛି ଠିକ ଅଛି ଠିକ ଅଛି। ଏଇ କଣ୍ଟା, କଣ୍ଟା କୋଉଠି ବାଡେଇବେ କହିଥିଲେ? ଏଇଠି ବାଡେଇବେ? ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ବାଡେଇ ଦିଅନ୍ତୁ ବାଡେଇ ଦିଅନ୍ତୁ। ଓଢଣା ଟା ଖସି ଯାଉଛି କଣ କରିବା କହିଲେ? ନିଅନ୍ତୁ ନିଅନ୍ତୁ ବାଡେଇ ଦିଅନ୍ତୁ, ନିଅନ୍ତୁ। ଆପଣଙ୍କଠୁ ଟିକେ ମାର ସ୍ନେହ ପାଇବା ପାଇଁ ଆପଣଙ୍କର ସବୁ ନିର୍ଯାତନା ମୁଁ ସହିଯାଇଛି। କାଳେ କେବେ ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ, କାଳେ କେବେ ମତେ ଝିଅ ବୋଲି ଭାବି ନେବେ। ବୋଉ, ଝିଅ ବୋଲି ଡାକିବା କଥା ତ ଦୂରରେ ଥାଉ, ଆପଣ ତ ମୋର କେତେ ନାଁ ଦେଇ ଦେଇଛନ୍ତି। ଡାହାଣୀ, କାମଚୋରଣୀ, ଛୋଟ ଲୋକ ଘରର ଝିଅ, ଆହୁରି କେତେ ନା। ବୋଉ, ବୋଉ ଚାଲନ୍ତୁ ଆଜି ଖେଳ ଶେଷ କରିଦବା, ଆଉ ଏ ଖେଳ ଖେଳି ହବନି। ନା ବୋଉ ନା, ଏମିତି କରିପାରିବୁନି, ଏମିତି କରିପାରିବୁନି। ବୋଉ, ମୁଁ ଆପଣଙ୍କ ଭଳିଆ କେବେ ବି କରିପାରିବିନି। ମୁଁ ଆପଣଙ୍କ ଭଳିଆ ଏତେ ନିଷ୍ଠୁର ବି ନୁହେଁ। ହଁ, ଗୋଟିଏ ବି ଦିନ ଆପଣ ଭାବି ନାହାନ୍ତି କଣ ଲାଗୁଥିବ ମତେ ଏ ବ୍ୟବହାରରେ କେମିତି ବଞ୍ଚୁଥିବି ମୁଁ? ଗୋଟେ ବି ଦିନ କଣ ଆପଣଙ୍କ ମୁଣ୍ଡରେ ଏ ଜିନିଷ ପଶେନି? ଭାବିବେ ବି କେମିତି? ଆପଣ ତ ଏଇଆ ଭାବୁଥିବେ, ଏକ ଗୁଣ୍ଡେ ଖାଇବାକୁ ମିଳୁଛି, ରହିବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ମଣିଷର ଆଉ ଦରକାର କଣ? ଏଇଆ ନା? ଆପଣଙ୍କୁ ଟିକେ ଖୁସି କରିବା ପାଇଁ କେତେ ଚେଷ୍ଟା ନ କରିଛି, ଆପଣଙ୍କ ପାଖରୁ ଟିକେ ଝିଅ ଡାକ ଶୁଣିବା ପାଇଁ କେତେ ଚେଷ୍ଟା ନ କରିଛି, ସକାଳ ରାତି ଆଉ ନୁହେଁ ବୋଉ, ଆପଣ ମତେ କେବେ ବି ଝିଅ ବୋଲି ଭାବି ପାରିବେନି। ମୁଁ ଏଠି ରହିକି କଣ ଲାଭ? ମୁଁ ଏବେ ଏଠୁ ଯାଉଛି। କେଡ଼େ ବଡ଼ ଭୁଲ କରିଦେଲି, ଏଡ଼େ ସୁନ୍ଦର ବୋହୂକୁ କି କଷ୍ଟ ଦେଲି। ଆଲୋ ମା, ଟିକେ ରହିଯା, ରହିଯା। ଥରୁଟିଏ ମତେ କ୍ଷମା କରିପାରିବୁନି? ମା ବୋଲି ଭାବିକିରି ମତେ ଥରୁଟିଏ କ୍ଷମା କରିଦେ। ଆରେ ମା, ମୋ ପାଖକୁ ଟିକେ ଆ।
ମୋ ପାଖକୁ ଆଲୋ ମୋ ଝିଅ, ମୁଁ ବେଟା କେତେ କଷ୍ଟ ଦେଉଛି, ଆଉ କିଛି କହିବିନି ଲୋ, ଆଉ କିଛି କହିବିନି। କେତେ କଷ୍ଟ ଦେଇଛି ମତେ, ତୁ ମା ଭଳିଆ ଭାବେ ଲୋ ମା, ତୁ ମା ଭଳିଆ ଭାବେ। ଆଉ କେବେ କିଛି କହିବିନି, ତୁ ଛାଡ଼ିକିରି କୁଆଡ଼େ ଯାଆନା ଲୋ ମା, ମତେ ଛାଡ଼ିକି ଯାଆନା, ତୁ ମତେ ଛାଡ଼ିକି ଯାଆନା ଲୋ ମା। ସର ତ ମୋ ଭୁଲ ମୁଁ ବୁଝିପାରିଲି। ଲକ୍ଷ୍ମୀ ଭଳିଆ ବୋହୂକୁ ଝିଅର ଅଧିକାର ମିଳିଗଲା। ମୋ ବୋହୂକୁ ମୋ ଝିଅର ଆସନ ଦେଲି। ମୋ ଅସଜଡ଼ା ଘରକୁ ସଜାଡ଼ି ଦେଲା ମୋ ବୋହୂ। ଏବେ ମୋର ଭଙ୍ଗା ଘର ହସ ଖୁସିରେ ଫାଟି ଉଠିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା। ରହୁଛି, ନମସ୍କାର।